କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟା ଓ ତାର ସମାଧାନ ସହ ଜିଲ୍ଲାରେ ଥିବା ଖଣି ଖଦାନ ଲୋକଙ୍କ ବିକାଶ ପାଇଁ କାର୍ଯ୍ୟ ଲାଗୁ ଏବଂ ଜିଲ୍ଲାରେ ଖଣି ଖନନ ଲୋକଙ୍କ ମତ ଆଧାର କରିବା ନେଇ ଆଜି ସରକାର ଓ ଜିଲ୍ଲା ପ୍ରଶାସନ ସହ କମ୍ପାନୀ ଉପରେ ଗର୍ଜିଛି ଡିଫାଇନ୍ କଳାହାଣ୍ଡି। ଆଜି କଳାହାଣ୍ଡି ଜିଲ୍ଲାର ଡିଫାଇନ୍ କଳାହାଣ୍ଡି ପକ୍ଷରୁ କର୍ମୀ ସମ୍ମିଳନୀ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁସୂଦନ ମହାନ୍ତି ଯୋଗ ଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ କର୍ମୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ସଂଗଠନ କାର୍ଯ୍ୟକାରିତାକୁ ନେଇ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଆଲୋଚନା କରାଯାଇଥିବା ବେଳେ ସଂଗଠନର ଅଧ୍ୟକ୍ଷ ମଧୁସୂଦନ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସରକାର ଜିଲ୍ଲା ପ୍ରଶାସନ ଓ କମ୍ପାନୀ ଉପରେ ବର୍ଷିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଥିବା ବିଭିନ୍ନ ଖଣି ଖଦନ ଉପରେ ଏବେ ବଡ଼ ବଡ଼ ରାଷ୍ଟ୍ରୀୟ କମ୍ପାନୀମାନଙ୍କର ନଜର ପଡ଼ିଥିବା ବେଳେ ବିନା ଗ୍ରାମସଭାରେ ଖଣି ଖନନ କରିବାକୁ ବିଭିନ୍ନ କମ୍ପାନୀ ଉଦ୍ୟମ ଆରମ୍ଭ କରିଥିବା ବେଳେ ଲୋକଙ୍କ ମତ ନ ନେଇ ସରକାର କିଭଳି ଭାବରେ କମ୍ପାନୀ ହାତରେ ଜିଲ୍ଲାରେ ପ୍ରକୃତି ସୌନ୍ଦର୍ଯ୍ୟକୁ ଟେକିଦେବାକୁ ଉଦ୍ୟମ କରୁଥିବା ନେଇ ପ୍ରଶ୍ନ ଉଠାଇଥିବା ବେଳେ ବିଗତ ଦିନରେ ଜିଲ୍ଲାରେ ବେଦାନ୍ତ ଓ ଉତ୍କଳ ଆଲୁମିନା ଭଳି କମ୍ପାନୀ ଯଦିଓ ଗଢ଼ି ଉଠିଛି ତେବେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ କିମ୍ବା ଜିଲ୍ଲାରେ ବିକାଶ କ୍ଷେତ୍ରରେ କୌଣସି କାର୍ଯ୍ୟ କରୁନଥିବା ବେଳେ କମ୍ପାନୀର CSR ଫଣ୍ଡ ଟଙ୍କା ଠିକ୍ ଭାବରେ କାର୍ଯ୍ୟ କରୁନଥିବା ବେଳେ ଏବେ ଅନ୍ୟ କମ୍ପାନୀମାନଙ୍କୁ କିଭଳି ଖଣି ଖନନ କରିବା ପାଇଁ ଅନୁମତି ପ୍ରଦାନ କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ଲୋକଙ୍କ ପାଇଁ ଆଗାମୀ ଦିନରେ ଡିଫାଇନ୍ କଳାହାଣ୍ଡି ଲଢ଼େଇ କରିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଏହାସହ ଜିଲ୍ଲାର ନିର୍ବାଚିତ ଜନପ୍ରତିନିଧି କମ୍ପାନୀ ପଛରେ ନ ଗୋଡ଼ାଇ ଲୋକଙ୍କ ପାଇଁ କାମ କରନ୍ତୁ, ନହେଲେ ଆଗାମୀ ଦିନରେ ଡିଫାଇନ୍ କଳାହାଣ୍ଡି ରାଜରାସ୍ତାରେ ଲଢ଼େଇ କରିବ ବୋଲି ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍।